ଭୁବନେଶ୍ୱର ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। କଳିଙ୍ଗ ଇତିହାସର ମେରୁଦଣ୍ଡ ଭୁବନେଶ୍ୱର। ପ୍ରାଚୀନ କୀର୍ତ୍ତିରାଜିର କିମ୍ବଦନ୍ତୀର ଖଣି ଭୁବନେଶ୍ୱର। ଆମେ ତ ଗାଉଁଲି ମଫସଲି ଲୋକ, ଭୁବନେଶ୍ୱର ବିଷୟରେ ଆମକୁ କି ବା ଜଣା। ଭଉଣୀ ଫୋନ୍ କରି କହିଲା, ସେ ଗାଁଟାରେ କେତେ ବା ପଡ଼ି ରହିଛ, ଆସୁନ ଟିକେ ଭୁବନେଶ୍ୱର ବୁଲିଯିବୁ। ଭଉଣୀର ଫୋନ୍ କଲ୍ ପାଇ ମା ପୁଅ ଦୁହେଁ ସଜବାଜ ହୋଇ ବାହାରି ପଡ଼ିଲୁ ଭୁବନେଶ୍ୱର। ଏବେ ଶୋଇପଡ଼, ମୁଁ ପହଞ୍ଚିଗଲେ ତୋତେ ଡାକିଦେବି। ଆଉ ସେଠାରେ ପହଞ୍ଚିବା ପରେ ଭୁବନେଶ୍ୱର ଟାଉନ୍ ଦେଖି ଆମେ ତ ପୁରା କାବା। ଭଉଣୀର କାରରେ ବସି ଭୁବନେଶ୍ୱର ସାରା ଚାରିଆଡ଼େ ବୁଲିଲୁ। ମାତ୍ର ଆମ ମନରେ ଇଚ୍ଛା ଥିଲା ଟିକେ ଧଉଳିଗିରି ଯାଆନ୍ତେନି। ମୁଁ ଯିବି, ଧଉଳି ଅବଶ୍ୟ ଯିବି। ତୁମ ସାଙ୍ଗେ ଯିବି। ମୁଁ ବି ଯିବି। ଆମେ ଧଉଳି ଯିବା ନିହାତି ଦରକାର। ଆମ ଓଡ଼ିଶାର ଇତିହାସକୁ ଜାଣିବା ଆମର ଦରକାର। ଆମ ପ୍ରାଚୀନ କୀର୍ତ୍ତିରାଜିକୁ ଜାଣିବା ଆମର ନିହାତି ଦରକାର। ଯେଉଁଠି ଅଛି ମୌର୍ଯ୍ୟ ସାମ୍ରାଜ୍ୟର ମହାମହିମ ସମ୍ରାଟ ଅଶୋକଙ୍କ ଶିଳାଲିପି। ବିଶାଳ ସାମ୍ରାଜ୍ୟର ଅଧିକାରୀ ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ଯେଉଁଠାରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହାରି ତଳେ ବହି ଯାଉଥିବା ଦୟାନଦୀ ଏହାର ମୂକ ସାକ୍ଷୀ। ଯଦି ସଂଘର୍ଷ ମୋର ନିୟତି ଅଟେ, ତ ମୁଁ ଲଢ଼ିବି। ପିତାମହ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟର ପରିଭାଷାର ରକ୍ଷା ନିମନ୍ତେ ମୁଁ ଲଢ଼ିବି। ଏ ସଂଗ୍ରାମ ହେବ ମହାନ ମୌର୍ଯ୍ୟ ବଂଶର ଗୌରବ ରକ୍ଷାର ସଂଗ୍ରାମ। ଯିଏ ବି ଏହାର ପଥରୋଧ କରିବ, ସେ ନିଶ୍ଚୟ ନିହତ ହେବ। ତ ଏଠାରେ ଦିନେ ସୃଷ୍ଟି ହୋଇଥିଲା କଳିଙ୍ଗ ଯୁଦ୍ଧ। ଆଉ ବହି ଯାଉଥିବା ଦୟାନଦୀ ରକ୍ତିମ ବର୍ଣ୍ଣ ଧାରଣ କରିଥିଲା। ଫଳସ୍ୱରୂପ ସମ୍ରାଟ ଅଶୋକଙ୍କୁ ଶାଣିତ ଖଡ଼ଗକୁ ପରିତ୍ୟାଗ କରି ବୌଦ୍ଧ ଧର୍ମରେ ଦୀକ୍ଷିତ ହେବାକୁ ପଡ଼ିଥିଲା। ତ ଆମେ ଆସି ପହଞ୍ଚି ଯାଇଥିଲୁ ସେଇ ଧଉଳିଗିରି ନିକଟରେ। ତ ଏଠାରେ ଟିକେ ବୁଲାବୁଲି କଲୁ, ଆଉ ସୁନ୍ଦର ସୁନ୍ଦର ଫଟୋ ସବୁ ସୁଟ୍ କଲୁ। ଦେଖନ୍ତୁ, ଶାନ୍ତିସ୍ତୂପ ମଧ୍ୟରେ ଗୌତମ ବୁଦ୍ଧଙ୍କର କିପରି ଶାନ୍ତ କମନୀୟ ମୂର୍ତ୍ତି। ଚତୁର୍ଦିଗରେ ସିଂହମାନଙ୍କର ପ୍ରତିମୂର୍ତ୍ତି ଶୋଭା ପାଉଛି। ପ୍ରତିଦିନ ଅନେକ ତୀର୍ଥଯାତ୍ରୀ ଏଠାକୁ ଭ୍ରମଣ ପାଇଁ ଆସନ୍ତି। ଦେଖନ୍ତୁ, ବୌଦ୍ଧ ଧର୍ମାବଲମ୍ବୀ ମାନେ ଏଠାରେ ପ୍ରାର୍ଥନା ସଭା କରନ୍ତି। ଯେହେତୁ ଆମେ ସନ୍ଧ୍ୟା ସମୟରେ ଆସିଥିଲୁ, ଏଠାକାର ଶାନ୍ତ କମନୀୟ ପରିବେଶକୁ ମନଭରି ଉପଭୋଗ କଲୁ। ବୌଦ୍ଧମାନଙ୍କର ସନ୍ଧ୍ୟା ସମୟର ପ୍ରାର୍ଥନା ସଭାକୁ ଉପଭୋଗ କଲୁ। ଏଠାରେ ପରିବେଷଣ ହେଉଥିବା ଛଉ ନୃତ୍ୟକୁ ମଧ୍ୟ ଦେଖିଲୁ। ତ ଧଉଳିଗିରି ବୁଲିଲୁ। ଆପଣମାନେ ବି ଆସି ଧଉଳିଗିରି ବୁଲି ଯାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।